ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନେଇ ଆସିଛୁ 15ଟି ବଛା ବଛା ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତାରେ ଏକ ସୁନ୍ଦର କଥା ମନେ ରଖିବେ। ଆପଣ ଯଦି ଘରୁ କୌଣସି କାର୍ଯ୍ୟରେ ବାହାରକୁ ଯାଇଥାନ୍ତି, ତେବେ ଘରକୁ ଫେରିବା ସମୟରେ ଖାଲି ହାତରେ ନ ଆସି କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। ଟିକେ ଟିକେ କଥାରେ ଚିଡ଼ିଚିଡ଼ା ଲାଗୁଥିଲେ ଦିନରେ 5 ଥର ଗୋଡ଼କୁ ଧୋଇଲେ ତାହା କମ୍ ହୋଇଯାଇଥାଏ। ଏହା ମନେ ରଖିବେ, ସକାଳୁ ଉଠିବା ପରେ ବିଛଣାକୁ ଅସଜଡ଼ା ରଖିଲେ ଶନି ଓ ରାହୁଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ତେଣୁ ପ୍ରଥମେ ବିଛଣାକୁ ସଜାଡ଼ି ଦେଇ ଯେକୌଣସି କାର୍ଯ୍ୟ କରିପାରନ୍ତି। ଏକ ସୁନ୍ଦର କଥା ମନେ ରଖିବେ, ଘରର ସମସ୍ତ ସଦସ୍ୟ ଚିନ୍ତିତ ଥିବା ସମୟରେ ସମସ୍ତ ପରିବାର ସଦସ୍ୟ ପାଣି ପିଉଥିବା ସ୍ଥାନରୁ ଏକ ତମ୍ବା ପାତ୍ରରେ କିଛି ପାଣି ଆଣି ପ୍ରତ୍ୟେକ କୋଣରେ ଛିଞ୍ଚିବା ପରେ ପାତ୍ରଟିକୁ ମଝିରେ ରଖିଲେ ସମାଧାନର ପଥ ମିଳିଥାଏ। ଅର୍ଥାତ୍ ଯଦି କୌଣସି କାର୍ଯ୍ୟ ନିମନ୍ତେ ପରିବାରର ସମସ୍ତ ସଦସ୍ୟ ଚିନ୍ତିତ ଅଛନ୍ତି, ତେବେ ଏହି ଉପାୟକୁ କରିଲେ ସମାଧାନର ବାଟ ଶୀଘ୍ର ମିଳିଯିବାର ସମ୍ଭାବନା ଥାଏ। ମନେ ରଖିବେ, ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପ୍ରସ୍ତୁତ କରି ପରିବାରର ସମସ୍ତ ସଦସ୍ୟ ଖାଇଲେ ମଙ୍ଗଳ ହୋଇଥାଏ। ଏକ ଗୁରୁତ୍ୱପୂର୍ଣ୍ଣ କଥା ସର୍ବଦା ମନେ ରଖିବେ, ଏହି 5ଟି ସ୍ଥାନକୁ କେବେ ବି ଜୋତା ପିନ୍ଧି ଯିବା ଉଚିତ ନୁହଁ। ପ୍ରଥମ ହେଉଛି ରୋଷେଇ ଘର, ଧନ ରଖିବା ସ୍ଥାନ, ଭଣ୍ଡାର ଘର, ମନ୍ଦିର ଏବଂ ତୀର୍ଥସ୍ଥାନ। ଏହା ସର୍ବଦା ମନେ ରଖିବେ। ଏହା ମନେ ରଖନ୍ତୁ, ଛିଡ଼ି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ, ପୁରୁଣା ଦୋକାନ ଚିଠା ରଖନ୍ତୁ ନାହିଁ ଏବଂ ପଇସାକୁ କେବେ ବି ମୋଡ଼ିକି ମନି ପର୍ସ ଭିତରେ ରଖନ୍ତୁ ନାହିଁ। ଏକ ସୁନ୍ଦର ଜିନିଷ, କଂସା ଗ୍ଲାସରେ ପାଣି ପିଇଲେ କିମ୍ବା କଂସା ଥାଳିରେ ଖାଇଲେ ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଉଭୟ ନାରୀ ଏବଂ ପୁରୁଷ ଏହି କଥା ମନେ ରଖିବେ। କେବେ ବି ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ମନେ ରଖନ୍ତୁ, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି, ଅର୍ଥାତ୍ ଯେଉଁ ବ୍ୟକ୍ତି ଭଲ କର୍ମ କରୁଛନ୍ତି ମାତ୍ର ଖରାପ ଦଶା ଭୋଗୁଛନ୍ତି, ତେବେ ଏକ ସୁନ୍ଦର ପ୍ରତିକାର, ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ଏହା ମନେ ରଖନ୍ତୁ, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତା'ର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ସମୟର ଆଗମନର ସୂଚନା ମିଳିଥାଏ। ମନେ ରଖନ୍ତୁ, ଠାକୁର ପୂଜା କରିବା ବେଳେ ଯଦି ଛୋଟ ପିଲା ବିନା କାରଣରେ କାନ୍ଦେ, ତେବେ ଟିପରେ ହଳଦୀ ଗୁଣ୍ଡ ଆଣି ଠାକୁର ଘର କାନ୍ଥରେ ଲଗାଇଲେ ସବୁ ଅଶୁଭତ୍ୱ ଦୂର ହୋଇଯାଇଥାଏ। ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ୍ ସତ୍ ଶବ୍ଦ କରେ, ସେହି ଦିନଟି ଶୁଭ ହୋଇଥାଏ। ଏହା ସର୍ବଦା ମନେ ରଖିବେ, ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହଁ ଏବଂ ରୁଟି ପରଷିବା ପରେ ରୁଟି ରଖିଥିବା ଜାଗାକୁ ଖାଲି କରିବା ଉଚିତ ନୁହଁ। ଅର୍ଥାତ୍ ଖାଦ୍ୟ ପରଷିବା ପରେ ମଧ୍ୟ ସେହି ପାତ୍ରରେ କିଛି ନା କିଛି ଖାଦ୍ୟ ରହିବା ଉଚିତ, ପୂରା ଖାଲି କରନ୍ତୁ ନାହିଁ। ମନେ ରଖନ୍ତୁ, ଏକ ସୁନ୍ଦର କଥା, ଯାତ୍ରା ଆରମ୍ଭ ପୂର୍ବରୁ ଏହିପରି କରିବା ଉଚିତ। ରବିବାର ମୁଣ୍ଡରେ ହାତ ଦେଇ ଯାତ୍ରା ଆରମ୍ଭ କରିବା ଉଚିତ। ସୋମବାର ମୁହଁରେ, ମଙ୍ଗଳବାର ଗଳାରେ, ବୁଧବାର ପେଟରେ, ଗୁରୁବାର ଜଙ୍ଘର ଦୁଇ ପଟରେ, ଶୁକ୍ରବାର କାନରେ, ଶନିବାର ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କଲେ ଆପଣଙ୍କ ଯାତ୍ରାରେ ଶୁଭ ଫଳ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.